ଧନ ଭାଗିସ୍ ଭାଗିସ୍, ଭାଗିରଥୀ ଝୁଅ ଧନ ଭାଗିସ୍ ଭାଗିସ୍। ଭାଇ, 9 ତାରିଖ, 9 ତାରିଖ ଯିବ, ଯିବ ଭାଇ। 9 ତାରିଖ ବାହାଘର ଯିବ, ହେଲା? ହଁ, କାର୍ଡ ନିଅ। ଯିବି, ଯିବି। ହଁ, ଭୋଜି ଖାଇକି ଆସିବ। ହଁ, ଭାଇ, 9 ତାରିଖ ବାହାଘର, ଭୋଜି ଖାଇବାକୁ ଯିବ। ନିଅ, କାର୍ଡଟା ରଖ, ଯାଇକି ପହଞ୍ଚିବ। ଅପେକ୍ଷାରେ ଥିବି, ମାଲ ବ୍ୟବସ୍ଥା ହେଇଛି। ହଉ। ଭାଇ, ଇଏ ପଇତା ଘଡ଼ି ପୁଅ ଘଇତା ଘଡ଼ିଟି, ସେ କଣ ପାଗଳ ହେଇଛି ନା କଣ? ସାଉଥର ବାହୁବଲି, କାନ୍ତାରା, ପୁଷ୍ପା, କେଜିଏଫ୍, ଆର୍ ସବୁକୁ ମିଶେଇ ଦେଇ ଟୁଟୁ ନାୟକର I love you two କୁ ଫେଡ଼ିଦେଲେ। ଯେତିକି ବଡ଼ ଟ୍ୱିଷ୍ଟ ତା ଜୀବନରେ ଘଟି ଯାଇଛି, ତାଠୁ ବଡ଼ ଅଧିକ ଟ୍ୱିଷ୍ଟ ତା ଜୀବନର ପାଥାଟି କାହାଣୀ କହିବ ଏ ବଟ ଜେନା ପୁଅ ବଚନ ବା। 야, 이, 따바띠, 이, 오, 아, 이, 파, 이, 피, 우, ତାବୟ, ତ, ଇ, ପା। ଏ କାହାଣୀ ହେଉଛି ନା ହଲିଉଡର, ନା ବଲିଉଡର, ନା ଟଲିଉଡର, ନା ଜଲିଉଡର, ନା ଓଲିଉଡର। ଏ କାହାଣୀ ହେଉଛି ଗଲିଉଡର, ମାନେ ଆମ ଗାଁର। 야, 야, 빠였나, 야, 이, 라, 야, 빠야, 이, 파। ଖଣପଣ ଗାଁରେ ପଇତା ଘଡ଼େର ପୁଅ ଘଇତା ଘଡ଼େଇ ଟେଣେ ଟେଟେ ଟେଣେ ଟେଟେ ଟେଣେ ଟେଟେ ଢୋ ବାହାଘର ହେଲା। ରାଡ଼ା ସଲବାୟମ୍ମ, 야, 야, 빠예, 파। ଚଟକିନା ଚତୁର୍ଥୀ ସରିଗଲା, ପଞ୍ଚମୀ ସରିଗଲା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀରେ ଅସଲ ଖେଳ ଆରମ୍ଭ ହେଲା ରେ। ହୁଡୁ ହୁଡୁ ଧୁଡୁ ଧୁଡୁ ଫନି ଭଳିଆ ତା ଜୀବନରେ ଆସିଥିଲା ଅନେକ ଝଡ଼। ଆଉ ଭାଗୀରଥି ଭାଇନା, ଆଉ କାହିଁ ଏତେ ବିଳମ୍ବ କରୁଛ? ରଖେଇ ବସେଇ ଦେଲେନି। ବାଜିଆ ବାଜିଆ, ମୋର ଦାନ୍ତ ଘଷା, ଗାଧୁଆ, ଝାଡ଼ା ଲାଟିନି କିଛି ହେଇନି। ତମେ ତ ଖାଲି ବାଜି ଭାଇ, ମିଠା ହାଣ୍ଡିଟା କୋଉଠି ରଖିବି? ଆରେ, ଏଟା କୁଆଡେ ବୋକା ଟୋକାଟା, ଜାଣିପାରୁନି କୋଉଠି ରଖିବି। କିଚେନ ଥିଲା, ଯା ହାଣ୍ଡି ସାଇଡ୍ ରଖେ। ଏଇଟା ତ ଅଟୋ, ଏଥିରେ ପୁଣି ହାଣ୍ଡି ଶାଳ? ଆରେ, ଆମେ ପରା ବାବାଜୀ ଲୋକ, ତୁ ବୁଝିପାରୁନି। ଏଇ ଆମ ଘର ଦ୍ୱାର ସଂସାର, ଏଇ ବିଜନେସ ବେପାର। ୟା, କିଛି ଜାଣୁନି, ଟୋଟାଲି ବାଇଆ। ବାଜି ପୁଅ, ଏଇଟାକୁ ଟିକେ ରଖିଦେବ ଭିତରେ। ଏଇଟାକୁ ତାହେଲେ ଏ ପୁଅ ବାଇଆ, ଏଇଟାକୁ ଆମ ଖଟ ତଳେ ରଖିଦେ, ବେଡରୁମରେ ରଖି। ଏଇ ତ ଘର କରିକି ବଡ ବୋଉ କାଢିଦେଲା ନା ଘରୁ, ଏଇଟାକୁ ଘର କରିଦେଲି ଅଟୁଟାକୁ। ବାଜି ଭାଇ, ଆଉ ଗପନି, ଯିବା ବେଳ ହେଲାଣି। ଏଇ ବାଇଆର କେତେ ଟେନସନ। ଚା ଚା। ବାଇଆ ରେ, ସମୁଦ୍ରକୁ ଟିକେ ବହୁତ ବହୁତ କିରି କହିବୁ, ହେଲା? ଏତେ ଏତେ କହି ଜମା ଦୁଷ୍ଟାମି କରିବୁନି। ବହୁତ ବହୁତ କିରି କହିଦେ। ବାସ୍, ମୋର ଗଞ୍ଜି ଚଢି ଶିଖୁଛି ତାକୁ ଦେଖିକି। ବ, ଭିତରକୁ ଯା। ଏଇଟା ଡୋର ସ୍କ୍ରିନ୍ ଭଳିଆ ବି ମୋର କାମ ଦଉଛି। ଏଇ ତ ହଁ, ମୁଁ କିଏ ମୁଁ ତା କଥା ଆଜି ପର୍ଯ୍ୟନ୍ତ ବଡ ବୋଉ କେବେ ଧରିଛି? ବାଜି ଭାଇ, ଟିକେ ରଖିବ କି ଗାଡି? କଣ ହେଲା? କଣ ହେଲା? ଆରେ, ପୁଣି କଣ ହେଲା? ମୁଣ୍ଡିଆ ମାରିବାକୁ ଭୁଲିଗଲି। ହଉ, ଝଡ଼ ମୁଣ୍ଡିଆ ମାରି, ଝଡ଼ ମୁଣ୍ଡିଆ ମାରି ଯା। ହଉ, ପ୍ରିୟ କଲ୍ୟାଣ କରୁଛି। ଯା ଯା ବାୟା, ଯାଇ ଭଲରେ ଯାଇ ଭଲରେ ଆଣ। ଯା ଯା। ଯା ଯା। ବାୟାଟା ହେଲେ କଣ ହବ, ତାର ବୁଦ୍ଧି ଅଛି। ବାଜି ଭାଇ, ଚାଲ। ବାଜି ଭାଇ, ଟିକେ ରଖିବ କି ଗାଡି? ଆଉ ଗୋଟେ କାମ ରହିଗଲା ବାଜି ଭାଇ, ଗୋଟେ। ଆଉ ଯା ଜଲ୍ଦି। ପୁଣି କଣ ହେଲା? ଚଉରା ମାଟି ମୁଣ୍ଡରେ ଲଗେଇବାକୁ ଭୁଲିଗଲି, ଅଶୁଭ ହବ, କୋଡି ନିଜେ କହିଥିଲେ। ଯେତେ କହିଲେ କଣ ହବ? ତୁ ତ ନିଜେ ତାକୁ ସବୁ କଥା ଶିଖେଇଛୁ। ଶୁଭ କାମରେ ଗଲେ ଚଉରା ମାଟି ମୁଣ୍ଡରେ ବାଜିବ। ବାଜି ଭାଇ, ବାଜି ଭାଇ, ଟିକେ ରଖ ଗାଡି। କାଲି ବାଜି ଭାଇ, ଟିକେ ରଖିଦବ କି? କେତେ ଧରକିରେ ଯିବି ଯିବି ଖାଲି ହଉଛୁ? ହେଁ, ଥରୁଟରେ କାମ ସାରି ପାରୁନୁ। କଟାକୁ ବାରମ୍ବାର କାଢୁଛି, ବନ୍ଦ କରୁଛି, ଫ୍ୟୁଜ ଖରାପ ହେଇଯିବ। ଆରେ, ପୁଣି କଣ ହେଲା? ପୁଣି କଣ ହେଲା? ଦାଦା, ପ୍ୟାଣ୍ଟଟା ପିନ୍ଧି ଦେଇଛି, ଭିତରେ ଚଢି ପିନ୍ଧିବାକୁ ଭୁଲିଗଲି। ଚାଲ ଚାଲ, ଆଉ ଥରେ ବୁଲି ଗଲେ ତ କର୍ଣ୍ଣମୂଳି ପିତା କରିଦେବି। ବୁଝୁ ବାଇଆଟା। ଯିବା ଆଉ ଏକଲେ ବୁଲିବୁ ଆଉ ଓହ୍ଲେଇବୁ, ସେକିବି ଏକଲେ। ଚାଲେ। ଆରେ ବାଜି! ଡାକୁ ତ, ଡାକୁ ତ, ଜମା ଶୁଣିବି। ଆରେ ବାଜି, ଅଟୋ ରଖ ବାଜି। ନିଜେ କହୁଛ ପଛକୁ ଗଲେ, ମୁଁ ଦେଖିଲା ବେଳକୁ ପଛରୁ ଡାକୁଛ ମତେ। ସେ ସେମିତି ଡାକୁଥାନ୍ତୁ। ଯେତେ ଡାକିଲେ ବି ମୁଁ ଶୁଣିବି। ଡାକୁ ତ, ଡାକୁ। ଆରେ, କାହାକୁ ଗୋଟେ ସେ ଅଛନ୍ତି। ମନା କରୁଛି, ତମେ ସେ ବାଇଆଟାକୁ ପଠାଅ ନାହିଁ। ଏଇଠି ଛେନା ଗଜା, ମିଠା ଗଜା ସବୁ ପକେଇ ଦେଇ ଗଲେ ଝୁଅ କରି ନେଇ କନ୍ଦଟା ଦେବେ। ଏ ଭଗବାନ! ତମର ଯାକୁ ସବୁ ନାଟ ହେଇଛି। କାଇଁ ନା ମୁଁ ମନା କରୁଛି। କାଇଁ ଦାଣ୍ଡ ପଡ଼ିବ? ମନା କରୁଛି, କାଇଁ ପାଟ ଚିଲଉଥାନ୍ତି? ମନା କରୁଛି ସେ ବାଇଆକୁ। ଓ ଭଗବାନ, ଇଏ ଲୋକ ଶାନ୍ତିରେ ବସେଇ ଦବ ନା ମଣିଷକୁ? ସାଙ୍ଗମାନେ, ଗୋଟେ ଦର ସିଝା କଥା କହିବି ଭିଡ଼ିଓ ମଝିରେ, ଯୋଉଟାକି ଆପଣଙ୍କୁ ସଲସଲ ଗଲଗଲ କଲକଲ କରିବ। ସେ କଥା ହେଉଛି, ପରିବାଚ ଇଣ୍ଡିଆର ଗ୍ଲୋବାଲି ନମ୍ବର 1 ଗେମିଂ ପ୍ଲାଟଫର୍ମ। ପ୍ରାୟ ସବୁ ଗେମ୍ ଏଥିରେ ମିଳିଯିବ। ମୋର ଫେଭରେଟ୍ ଗେମ୍ ହେଉଛି ଜେଟେକ୍ସ, ଯୋଉଟା ପୁରା ସିମ୍ପଲ କିନ୍ତୁ ଜିତିବା ବହୁତ ବଡ଼। କିଛି କରିବାର ନାହିଁ, ଆପଣଙ୍କ ପ୍ଲେନ୍ ଉଡ଼ିବ, ଖାଲି ଅପେକ୍ଷା କରିବାର ଅଛି, ପ୍ରେଡିକ୍ଟ କରିବାର ଅଛି ଯେ ପ୍ଲେନ୍ଟି କେତେବେଳେ କ୍ରାସ୍ କରିବ, ଠିକ୍ ବେଳା ଆଉ ଠିକ୍ ଟାଇମ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଗେମ୍ ଖେଳି ଦେଖାଇ ଦେଉଛି। ବର୍ତ୍ତମାନ ଆମ ପ୍ଲେନ୍ ଉଡ଼ୁଛି ଠିକ୍ ଏବେ ନା, ଏବେ ନେବେ, ଆଗକୁ ଆଗକୁ, ଆ ଆ ଆ ଆ। ଦେଖନ୍ତୁ, ମୁଁ ଜିତିଗଲି। ଧନ୍ୟବାଦ ଖୁନ୍ଦିଦେବି ପରିମ୍ୟାଚକୁ, କାହିଁକିନା ଲାଇଟିଂ ସ୍ପିଡ୍ରେ ପଇସା ୱିଡ୍ରାଲ୍ ହେଉଛି ଏଥିରେ। ପରିମ୍ୟାଚ ଆଜ୍ଞା ଅଫର କରୁଛି ଆଜ୍ଞା welcome bonus 1,05,000 ଟଙ୍କା। କମେଣ୍ଟରେ ମୁଁ ଆଜ୍ଞା ଲିଙ୍କକୁ ପିନ୍ କରିଦେଇଛି। ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ ପରିମ୍ୟାଚ ଆଉ ବହୁତ ସାରା ଅର୍ନ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ହେଇଟି ଅନେଇଲ ପୁଅ, ସାକୁଲେଇ ଆଇଲା ଦିନଠୁ ମୋତେ ଗୋଟେ କାମ କରେଇ ଦଉନି। କହୁଛି, ମା, ତମେ ବସ, ମୁଁ ସବୁ କରିଦେବି। କୁଟା ଖଣ୍ଡକୁ ଦିଖଣ୍ଡ କରେଇ ଦଉନି। ହେଇ, ଏମିତିକା ଝିଅ ଅନଲାଇନରେ ବି ଖୋଜିଲେ ମିଳିବନି। ହେଇଟି ପୁଅ, ସାକୁଲି ଆଇଲା ଦିନୁ ମୁଁ ହସ ଖୁସିରେ ମୋ ଘର ଖାଲି ଫାଟି ପଡ଼ୁଛି, ହେଲା। ଜାଣିଲୁ ପୁଅ, ସାକୁଲି ଯେଉଁ ମିଠା କଥା, ତା ମିଠା କଥାରେ ମୋ ଡାଇବେଟିସ୍ 710। ଆଉ ଟିକେ ଯଦି ମିଠା ଦେଇଦେବ, ଇଏ 1000 ଛୁଇଁବ। ଆରେ। ପୁଅ, ବସିଲ କାହିଁକି? ହାତ ଚାଲୁ କରୁନ? ହାତ କେମିତି ଚାଲିବ ଯେ? ଗୋଡ଼ ସିନା ଚାଲିବ, ହାତ କ'ଣ ଚାଲିବ କି? ଏଟା ବାୟା। ଆରେ, ସେ କହୁଛନ୍ତି ଖା, ସେଇଥିପାଇଁ ତତେ ବାଇଆ କାହିଁ କହୁଛନ୍ତି କି ସବୁ? କୁଡ଼ି କହିଛନ୍ତି, ତିନି ଥର ଯାଚିଲା ପରେ ଯାଇ ଖାଇବୁ, ନହେଲେ ସେମାନେ ଭାବିବେ କାଙ୍ଗାଳିଆଟା ବୋଲି ସବୁ ଖାଇ ଯାଉଛି। ଆଜ୍ଞା, ଆଉ ଗୋଟେ ଥର ତାକୁ ଯାଚି ଦେଲେ। ପୁଅ, ହାତ ଚାଲୁ କରୁନ? ଗୋଟେ ଥର ହେଲା, ଆଉ ଦିଥର କହିଲେ ଯାଇକି ଖାଇବି। ବାୟା, ଖାଇଛି। ଦିଥର ହେଲା, ଆଉ ଗୋଟେ ଥର କହିଲେ ଯାଇକି ଖାଇବି। ଗୋଟେ ଜାବଡା ଦେବି। ଗୋଟେ ଅତିଥି ଘରକୁ ଆସିକି କଣ କି ଏମିତି ଅଭଦ୍ର ଭଳିଆ ହଉଛି? ଖାଇବୁ ନା ଦେଖିବୁ? ଏଇନା ଖା। ସାକୁଲି, ଏଟାକୁ ରଖିଦିଏ, ଗୋଟେ ଜରିରେ ବାନ୍ଧିଦିଏ, ମୁଁ ଅଟୋରେ ଗଲା ବେଳେ ଖାଇ ଖାଇ ଯିବି। ହଉ, ବିଳମ୍ବ ହଉଛି, ଆଉ କାହିଁ ରହିବା, ଉଠିବା। ଉଠ ଭାଇଆ ବାବୁ, ଉଠ। ହଉ ବୋଉ, ମୁଁ ଆସୁଛି। ସମସ୍ତେ ପୁରା ଗୋଟିଏ ଗ୍ରହରୁ ଆସିଛନ୍ତି ଆଉ। ଟୋଟାଲ ପରିବାର ଖାଲି କଥା କଥାରେ କହୁଛନ୍ତି ହାତ ଚାଲୁ କର। ଏଇଟା ହାତ ନା ଧାନ କଳ ମେସିନ୍ ଯେ ଚାଲୁ କରିବ? ମୁଁ ବୁଝିପାରୁନି, ମୁଁ ବାଇଆ ନା ଏମାନେ ବାଇଆ? ସାକୁଲି, ଆସେ ଯିବା। ଆଲୋ, 8 ଦିନ ହେଲା କୁଆଡ଼େ ଛାଡ଼ି ଯାଇଥିଲା ଲୋ ମରାଳି? ଆଲୋ ତେଲିଆ, ଆଲୋ ତେଲିଆ ବାରଟା ମରାଳି ସୁନ୍ଦରୀ, ଆଲୋ କେତେ ଯତନରେ ବଢ଼େଇଥିଲି ଲୋ ମରାଳି ସୁନ୍ଦରୀ। ତୁ ଚାଲାରି ଘରକୁ ଆମର। କିଛି ହେଇନି, ରୁହ। ଆରେ ଜୋଇଁ ପୁଅ, ଟିକେ ଧୈର୍ଯ୍ୟ ଧର। ତାଙ୍କ ଧୈର୍ଯ୍ୟ ଉପରେ ବା ମାଡ଼ଟା ବାଜିଛି, ଧୈର୍ଯ୍ୟକୁ ଧରିବେ କେମିତି? କିଛି ହେଇନି, କିଛି ହେଇନି। ଏ ଫଗୁଣ ଲାଗେ ଫିକା, ଏ ଶ୍ରାବଣ ଲାଗେ ଫିକା, ତୁ ଗଲେ ରୁଷି। ଏ ଫଗୁଣ ଲାଗେ ଫିକା, ଏ ଶ୍ରାବଣ ଲାଗେ ଫିକା, ତୁ ଗଲେ ରୁଷି। ତୁ କୋଉଠି ଲୁଚିଲୁ ଲୋ ମୋ ଟୁକୁ ମୁସି? ଖୋଜି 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 ତତେ ମୁଁ ପାଉନି ଆଜି। ଯାହା କହିବୁ ତୋ କଥାରେ ମୁଁ ହେବି ରେ ରାଜି। ଖୋଜି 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 ତତେ ମୁଁ ପାଉନି ଆଜି। ଯାହା କହିବୁ ତୋ କଥାରେ ମୁଁ ହେବି ରେ ରାଜି। ମା, ଏମିତି କଣ କରୁଛ ଯେ? ମଲା, ତମ ଘଇତାର କଣ ଏତିକି ଅଧିକାର ନାହିଁ ତମକୁ ଧରିବା ପାଇଁ କି? ଯା ଦୁଷ୍ଟ, କିଏ କହିଲା ଅଧିକାର ନାହିଁ ଯେ? ଆରେ, ସବୁ ଘଇତାଙ୍କର ତାଙ୍କ ସ୍ତ୍ରୀ ଉପରେ ଅଧିକାର ଥାଏ, ତା ବୋଲି କଣ ଏମିତି ଖରାବେଳେ? 100 ଜନ୍ମ ପାଇଁ ତମେ ଘଇତାର ଆଉ ଏ ଘଇତା ତମର। ହଁ, ମୁଁ ବି। ଘଇତା? ହଁ, ଘଇତା ପା। ଇଏ ଘଇତା? ହଁ, ମୁଁ ପା ତମ ଘଇତା। ଆରେ, ମୋ ଘଇତା ତ ଇଏ ଘଇତା ପୁଣି କିଏ? ମୁଁ ପା ତମ ଘଇତା। ଜୋଇ! ହେ ଭାସ୍କର, ତମକୁ 2.5 କୁଇଣ୍ଟାଲ ତିରସ୍କାର। ନ୍ୟୁଜ୍ ତମେ ଛାପୁଛ ନାଇଁ? ନ୍ୟୁଜ୍ କାନ କାମୁଡ଼ିଲେ ରାନୀ ଅପା, ନିଶା ମହାରାଣର ନିଆଳି ଛେନା, ସାୟା ତଳେ ନାକ ସାପ। ନାଗ ସାପ, ଏଇ ସବୁ ନ୍ୟୁଜ୍। ଆଁ, ଆରେ, ଏଭଳିଆ ନ୍ୟୁଜ୍ ଉପରେ ତମ ଦୃଷ୍ଟି ପଡୁନାହିଁ। ଆରେ, ଆକୁ ହିଁ କହନ୍ତି ସାହୁ ଭାଉଜ ଖୋଲିଦେଲେ ବ୍ଲାଉଜ। ଠିକ, ଏଇ ସବୁ ନ୍ୟୁଜ୍ ତମେ ଛାପ। ଆରେ, ଇଏ ନ୍ୟୁଜ୍ ଛାପ, ଇଏ ନ୍ୟୁଜ୍ ମିଲିୟନ ମିଲିୟନ ଭ୍ୟୁ ଯିବ, ଘରେ ଘରେ ଲୋକ ଦେଖିବେ। ଆରେ, ଆକୁ ହିଁ କହନ୍ତି ପ୍ରକୃତ ସ୍ନେହ, ପ୍ରକୃତ ସ୍ନେହ। ଏଇଟାକୁ ସ୍ନେହ ପ୍ରେମ କହନ୍ତି କି? କେଜାଣି, ହେଇଥିବ। ମୁଁ ତ ବାଇଆଟା, ମୁଁ କେମିତି ଜାଣିବି କୋଉଟା ସ୍ନେହ ଆଉ କୋଉଟା ପ୍ରେମ? ଆରେ, ତୁ କଣ ଜାଣିବୁ? ମୁଁ ଠିକ ଜାଣିପାରୁଛି, ଏଇଟା ହିଁ ପ୍ରକୃତ ସ୍ନେହ। ଠାକୁର କରନ୍ତୁ ତାଙ୍କ ସ୍ନେହ ପ୍ରେମରେ ଜନ୍ଦା ପିମ୍ପୁଡ଼ି ନ ଲାଗୁ, ଜନ୍ଦା ପିମ୍ପୁଡ଼ି ନ ଲାଗୁ। ସାକୁଲ ଦେଇଲ, ସାକୁଲ ଦେଇ, ଏ ସାକୁଲ ଦେଇ, ସାକୁଲ ଦେଇଲ, ସାକୁଲ ଦେଇ, ଏ ସାକୁଲ ଦେଇ, ଆ କୁଆଡେ ଗଲୁ ବା? ଆଲୋ ପୁଚି, ତୁ? ଆଲୋ ବା, ପାଣି କାଇ ଫୁଲି ଗଲୁଣି ନା ଆମକୁ ଭୁଲି ଗଲୁଣି ବା? ନିଜେ ତ ଫୁଲିକି ପାଟିଲା ଭଳିଆ ହେଲାଣୁ, ତାକୁ କଣ କହୁଛୁ ମୋଟା ହେଇଗଲାଣୁ ବେ? ହେଁ? ବେଶୀ ଗୁଡ଼ା ଦେଖଉଛି ମାଷ୍ଟ୍ରି ଆମ ଘରେ ଆସି। ଯାଉନୁ ବେ ତମ ଘରକୁ। ଏ ଭାଇଆ, ବେଶୀ କଥା ଏତେ କରୁଛୁ, ପାଟି ଚୁପ କର। ଏ ମା, ଭିଣେଇ ଭାଇ, ଜିଜୁ ପୁରା ଟେଡି ବିୟର। ଜିଜୁ, ତମେ ଏଠି ବସିଥାଅ, ମୁଁ ଟିକେ ସାକୁଲ ଦେଇକୁ ନେଇକି ଆମ ଘର ଆଡେ ଯାଉଛି। ନେଇକି ଯାଉନୁ ବେ, ଆଉ କଣ ଦରଖାସ୍ତ ଦବୁ, ଦସ୍ତଖତ ମାରିକି ନେଇକି ଯିବୁ ନା କଣ ବା? ଏ ଭାଇଆ, ପାଟି କରନା, ତୁ ବସିକି ରେଡିଓ ସଜାଡ। ମୁଁ ଯାଉଛି, ହଁ। ହେଇଠି ମୁଁ ଟିକେ ପୁଚି ଗାଁ ଆଡୁ ବୁଲିକି ଆସେ, ତମେ ଏଠି ବସିଥା। ଯା। ଭାଇଆ, ତୁ ସାକୁଲ ଦିଦିକି ଯାଇକି ଟିକେ ଡାକୁନୁ। ଦେଖୁଛ ପରା, ରେଡିଓଟାକୁ ସଜାଡୁଛି ସକାଳୁ। ଦାଦା କହିଛନ୍ତି ସଜାଡ଼ିଲେ ଗୀତଟା ବାଜିବ, ଗୀତଟା ବାଜିଲେ ତମେ ଶୁଣିବ। ସାକୁଲି ଦିଦିକୁ ଡାକୁନୁ, ସାକୁଲି ଦିଦିକୁ ଡାକୁ। କାଇଁ ନିଜେ ଯାଉ, ନିଜେ ଯାଉ। ବାଇଆ କ'ଣ ଘର ଚାକର? ସବୁ କାମ ଖାଲି ବାଇଆ କରିବ? ନିଜେ ଯିବ ନା, ମୋତେ ଖାଲି କହୁଛୁ। ହେରେ ବାଇଆ, ମୁଁ ପରା ଘଣ୍ଟାଏ ପୂର୍ବରୁ ଆଇଲିଣି। ତୁ ସେତିକିବେଳେ ସେ ରେଡ଼ିଓକୁ ମୋଡ଼ୁଛୁ, ଯୋଡ଼ୁଛୁ, ଛୋଡ଼ୁଛୁ। ହାଁ, ସେ ରେଡ଼ିଓ କ'ଣ ସଜାଡ଼ି ପାରୁନୁ? କ'ଣ ବାଇଆ କହୁଥିଲୁ କି? ଖୁଡ଼ି, ମୁଁ କହୁଥିଲି ଭିଣେ ଭାଇ ଆମର ଟିକେ ହିଷ୍ଟ୍ରିଆ। ଭିଣେଇ ଭାଇ ଏମିତି ତାକୁ କୁହନ୍ତି? ମୁଁ ତ ଶଳା ହେବି ନା, ସେଥିପାଇଁ କହିଲି। ଛାଡ଼, ମୁଁ ଶଳାଟା ତ ହବ, କ'ଣ କହିଦେବି ଛୋଟ ପିଲା। ହଁ, ତା କଥାକୁ ଟିକେ ତ ଧରିବନି। ଓହୋ ପୁଅ, ତମଠୁ କାମ କଲୁ, ସକାଳୁ ପହରୁ ଆଇଛ, କିଛି ବୋଲି କିଛି ପେଟରେ ପକେଇନ, ଟିକେ ସରବତ ତ ପିଇ ଦେଉନ। ବୋଉ, ସାକୁଲି ଆସିଲେ ପିଇବା। ଚାଳରେ ବସିଛି କାଉ ନା ମୋ ଗେରସ୍ତକୁ କୁମ୍ଭୀର ଖାଉ, ମୋ ମଝିଆ ଦିଅର ଥାଉ। ବୋପା, ଦିନ କଇଟାରେ ଏମିତି ଛନ୍ଦି ହେଇଗଲା ଯେ ଗଣ୍ଠି ପଡ଼ିକି ତମ ଗଣ୍ଠି ଫିଟିଆ ନାଁ ଧରୁନି। ପୁରା ସାତସୁରେ ବନ୍ଧା ହେଇ ଜୀବନ ଛାତି ଚିରି ଦେଲେ ତୁ ମୋ ଟୁଟୁ ଦିଅରର I love you two. ପାରିବେନି କେହି ଅଲଗା କରି। ତୁ କାହିଁ ଏମିତି ପାଟି କରୁଛୁ ପୁଅ? ଟିକେ ପିଇଦିଅ, ଟିକେ ପିଇଦିଅ। ନା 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 ନା, ସାକୁଲି ଆସୁ, ପିଇବୁ। ହଉ ପୁଅ, ତମେ ବଇଥାଅ ସେପଟେ, ଚା ଟିକେ ଉତୁରି ଯିବ, ମୁଁ ହାତ ମାରି ଯାଉଛି। ହେଲା ଭାଇଆ, ମିନି ପାଖରେ ବଇଥା। ପୁଅ। ସାକୁ। ଶାଶୁ। ପୁଅ, ପୁଅ, ଆଇଲେ ଟିକେ ଜଳଖିଆ ଖାଇଦେବ। ଆଇଲେ ମୋ ଘଣ୍ଟା ପରେ ଟିକେ ଖାଇଦିଅ। ସକାଳୁ ପରେ ପାଣି ମନ୍ଦ ବି ଛୁଇଁନ ତମେ। ଟିକେ ଆଇଲ ଖାଇଦେବ, ଟିକେ ଖାଇଦେବ। ବୋଉ, ସାକୁ ଆସୁ, ଆମେ ଖାଇବୁ। ପୁଅ। ଆଜ୍ଞା ବୋଉ। ତମେ ଏଇଠି ଥାଅ, ମୁଁ ନିଜେ ଯାଇ ତାକୁ ଡାକି ଆଣୁଛି, ହେଲା? ଆଜ୍ଞା। ନ ଖାଇ ନ ପିଇକି ମୋ ଛୁଆ ଶୁଖିଗଲାଣି। ହଉ ହଉ। ମୋ ନାନୀ, ତମ କଥା ଏଇଟା ଆମ ଥାକୁଲି ହେଇଛି କି? କୁଆଡ଼େ ଗଲା ସେ ଟୋକି? ସକାଳୁ ପୁଣି ସେ ଜୋଇଁଟା। ଅପା, ତମ କଥା ଏଇଟା ଆମ ଥାକୁଲି ହେଇଛି କି? ଆଲୋ, କହିଲା ତମରି ଘରକୁ ତମକୁ ମୁଣ୍ଡିଆ ମାରିବାକୁ ଆଇଛି ବୋଲି କି। ଭଗବାନ! ଶୀଘ୍ର ଯାଇ ଘରେ ପହଞ୍ଚିଲେ ପୁଣି ଝିଅ ଜୋଇଁ ବିଦା ହେବେ, ତାଙ୍କ ପାଇଁ ଲୁଗା ଶାଢ଼ୀ ପଟା ପୁଣି କ'ଣ। ଏ ର ଏ ଖୁଡ଼ି କ'ଣ ପଟା? ଆଲୋ, କଣ କରିବି? ସକାଳୁ ଠାରୁ 2 ଘଣ୍ଟା ହେଲାଣି, ସାକୁଲି କୁଆଡ଼େ ଯାଇଛି? ମୁଁ ତାକୁ ଖୋଜି ଖୋଜି ପାଉନାହିଁ। ଆରେ, କାହା ଘରକୁ ଯାଇଥା। କାହା ଘରକୁ କଣ ଯାଇଥିବ? ସେ ପୁଚି ସାଙ୍ଗରେ ସକାଳୁ ବାହାରି ଗଲାଣି। ସେଠି ଜୋଇଁ ପୁଅ ସକାଳୁ କିଛି ଖାଉନାହିଁ। ମୁଁ ଚାରିଆଡ଼େ ବୁଲି ସାରିଲାଣି, ସେ କୋଉଠି ନାହିଁ। ଗାଁ ଦାଣ୍ଡଟା ମଝିରେ। କୋଉ ଗାଁ ଦାଣ୍ଡଟା ମଝିରେ? ତମରି ଭରସାକୁ ସେ ସବୁ ଜିନିଷ ହେଇଛି। ଆମେ ଚିନ୍ତା କରିବା, ଗୋଟେ ଝିଅଟା କାହିଁକି ଗଲା, ତାକୁ ମନା କରିବା କଥା। ଲୋକ ସବୁ ଜିନିଷ ନାହିଁ ଖାଲି ଗୋଟେ। ଘରକୁ ଚାଲ, ଯାହା କହିବ ଘରକୁ ଚାଲ, ଦାଣ୍ଡ ମଝିରେ। କାହିଁ ଦାଣ୍ଡରେ କାହିଁ ହାଲା କରୁଛୁ? କ'ଣ ହେଇଛି କ'ଣ? ତମେ ବୁଝିଲନି କିଛି କଥା। କ'ଣ? କଦଟା ସାରା କି ସାକୁଲି ଖୋଜି ସାରିଲିଣି, ସାକୁଲି କୋଉଠି ନାହିଁ। ହ୍ୟାଲୋ, କାହା ଘରକୁ ଯାଇଥିବ, ଦେଖୁନୁ। କାହା ଘରେ ବି ନାହିଁ। ମୁଁ ତା ସାଙ୍ଗସାଥି ସମସ୍ତଙ୍କ ଘରେ ବୁଝି ସାରିଲାଣି। ପାଟି ଟିକେ ଚୁପ କର, ଜଇଁଟା ଘର ଭିତରେ ବସିଛି। କଥାଟା ତମେ ବୁଝୁନ। ସେମିତି ଯାଇଥିଲେ ଚଳିଥାନ୍ତା, ଗୋଟେ ନାଇଟି ପିନ୍ଧିକି ପଳେଇଛି କୁଆଡ଼େ। ସାକୁଲି ବୋଉ, ଏ 55 ଇଞ୍ଚର ଚିଠି କିଏ ଲେଖିଛି? ଆମ ସାକୁଲି ଲେଖିଛି। କଣ ଲେଖିଛି? ବାପା, କୁଲେଇଲା ତଳ ଆଣ୍ଠୁ ଗଣ୍ଠିରେ ବୋଳିଲା ଭଳି ତମଠେଇ ପ୍ରଣାମ ବୋଳି ଦେଇ ଯାଇଛି। କେତେ କଡ଼ା କଥା ଲେଖିছিল। ସାଇଟିରେ ବୋଉ ପାଇଁ ଦଣ୍ଡବତ ବାଢ଼ି ଦେଇଛି। ଇତି ତୁମର ନାଁ ପକା ଝିଅ ସାକୁଲି। ସାକୁ, ସାକୁ, ସାକୁ। ହଁ ଯାଇ ପୁଅ, କଣ କହୁଛ? ସାକୁଲି ଆସିନାହିଁ କି? ନାଇଁ, ସାକୁଲି ତ ସଖୀ ଘରକୁ ଯାଇଛି। ତମର ବା କଣ ସନ୍ଧ୍ୟା ବେଳେ ଗରମ କ୍ଷୀର ପିଇବାର ଥିଲା? ଚାଲ ଚାଲ, ମୁଁ ଦଉଛି ତମକୁ। ହଉ, ଠିକ ଅଛି। କଣ କରିବି, ମୋ ମଥା କାମ ଦଉନି। ଏଇ ଅଲକ୍ଷଣୀଟା ଏମିତି ଚୂନକାଳି ମଧ୍ୟରେ ବୋଳି ଦେଇ ଯିବ ଯେ ମୁଁ ଭାବିନଥିଲି। ଏପଟେ ପୁଣି ପଛରେ ଜୋଇଁଟା ପଡ଼ିଯାଇଛି। ଭଗବାନ, କଣ କରିବି ସବୁ? ବୋଉ, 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 ବୋଉ। ପୁଅ, ମୁଁ ପାଇଖିନା ଦେ। ବୋଉ, ସାକୁଲି ବୋଉ। ପୁଅ, ଆଉଛି ଆଉଛି, ମୁଁ ଆଉଛି। ବୋଉ, ସାକୁଲି ଆସିନାହିଁ କି? ଓହୋ। ବୋଉ, କଣ କରିବି? ଘରଟା ସାରା ଜୋଇଟା ଖାଲି କୋଣ କୋଣ ବିକୋଣରେ ବୁଲୁଛି। ମୁଁ ଯଦି ବୋଉ, ବୋଉ, ବୋଉ। ପୁଅ ଖୋଜୁଥିଲ କି ମତେ? ସାକୁଲି। ନାଇଁ, ମୁଁ ସେ ପୁଅ କଣ କି, ମୁଁ ଟିକେ ଯାଉଛି, ଗାଈ ମୁହଁ ହବ ତ, ମୁଁ ଟିକେ ଖାଇବା ଟିକେ ଦେଇ ଦେଇକି ଆଉଛି। ବୋଉ, ବୋଉ, ବୋଉ। ବାପା, ବୋଉ, ବାପା, ବୋଉ। ଏରେ ବାଇଆ, ବାପା ଆଉ ବୋଉ। ବାପ, ବାପା ସେଠି ଲୁଚିଛନ୍ତି, ବୋଉ ଏଠି ଲୁଚିଛନ୍ତି। ଆଉ ସାକୁଲି? ଆରେ ଶଳା, ହସୁଛୁ କଣ, କହ। ସାକୁଲି ସକାଳୁ ଗୋଟେ ଟୋକା ସାଙ୍ଗରେ ପଳେଇଛି। ଏଟା ବଡ ଚିଠିଟେ ଘରେ ଦେଇଛି। ଗାଁଟା ସାରା ଲୋକ ଜାଣିଗଲେଣି, ତମେ ଜାଣିପାରୁନ। ଆମ୍ବୁଲି ବାଇଆ, ବାଇଆଟା। ମୁଁ ବାଇଆ, ସାକୁଲି ପଳେଇଲା। ଆରେ ଭାଇ, ସେ ଗୀତଟା ବନ୍ଦ କର। ମୁଁ ଆଉ କଣ କରିବି? ଆମେ ତତେ କହୁଛି, ଗୀତ ବନ୍ଦ କରେ, ଗୀତଟା ବନ୍ଦ କରେ। ଆକାଶବାଣୀ କଟକ, ଖବର ପଢୁଛନ୍ତି ଅଜା ସାଙ୍ଗରେ ନାତୁଣୀ ଫେରା। ଅଜା ନାଇଁ, ଅଜା ମୋରି ହାତ 10 ବର୍ଷ ହେଲାଣି, ସେ ଭାରି ନିରିମାୟ ଲୋକ। ଆମେ ସେ ରେଡିଓଟାକୁ ବନ୍ଦ କର କହୁଛି ପରା। ଆରେ ଭାଇଆ, ମୋ ସାକୁଲି ଆଉ ଥବଟି। କେତେ ସମୟ ହେଲା ଯାଇଛି? ମାତ୍ର 4 ଘଣ୍ଟା ହେଲା ଯାଇଛି। ତାମାନେ ବେଶୀ କିଛି ହେଇନଥିବ, ଜଷ୍ଟ ଟିକେ ସ୍କାଚ୍ ହେଇଥିବ। ଠିକ ଟାଇମ୍ ନା ନାହିଁ? ପରଫେକ୍ଟ ସମୟରେ ଆସିକି ପହଞ୍ଚିଲି ନା ନାହିଁ? ତ ଛାଡ଼, ଭାଗୀରଥି ନା, ଆଜି ଗୋଟେ ଗର୍ବ ଲାଗୁଛି ସାଇ ଭାଇରେ ଘର କରିକି ଅଛେ ବୋଲି। ତମ ଝିଅକୁ ନେଇକି କି ପ୍ରଶଂସା, ତ ଭାରି ବଢ଼ିଆ ଲାଗିଲା। ତ ଶାଶୁ ଘରେ ତ ଶାଶୁ କି କାନ୍ଦ ତାର ଆସିଲା ବେଳକୁ। ରହ, ଆଜି ପାଟି କରନା, ରହ। କାଇଁ ପାଟି କରିବିନି? ଗୋଟେ ଭଲ କଥାଟେ କହୁଛି ମୁଁ। କହିଲେ ଆମ ବୋହୂକୁ ନେଇକି ଯାଉଛ ତ ଯାଉଛ। ତୁ ରହ, ବିରକ୍ତି କରନା ବାଜି। କଣ ବିରକ୍ତି? କହିଲେ ତୁରନ୍ତ ଆଣିକି ଛାଡ଼ିବ। କି ସ୍ନେହ, କି ଆଦର, କି ଭଲ ପାଇବା। ସାକୁଲି, ବୁଝିଲୁ ରେ ଭାଇଆ, ମତେ ସାକୁଲି କହିଲା ବାହାଘର ପରେ ଆମେ ହନିମୁନ ପାଇଁ ଶିମିଳା ଯିବା। ପଛପଟେ ମୋର ଶିମିଳି କଣ୍ଟା ବସି ଦେଇଯିବ ବୋଲି ମୁଁ ଜାଣିନଥିଲି। ଏଇଟା କଣ ଶିମିଳି କଣ୍ଟା କି? ଏଇଟା ତ ଏଇ ନମ୍ବର ସପ୍ତପାଣି କଣ୍ଟା ବୋଳିଦେଲା ତମ ପଛରେ। ଆଉ ସବୁଠୁ ବଡ଼ ଜିନିଷ ମୁଖ୍ୟ କ'ଣ କହିଲ ଭାଗୀରଥି ନା? ସଂସ୍କାର, ସଂସ୍କାରଟା ହେଉଛି ମୁଖ୍ୟ। ଆଉ ତମେ ଦେଖ, ସାହୁ ଭାଉଜ ଆଜିକି 44 ବର୍ଷ ବୟସ ହେଇଗଲା, ଆଉ ତାଙ୍କ ମୁଣ୍ଡରୁ ଓଢ଼ଣୀଟା ଖସିଛି? ଟିକେ ରହ ବାଜି, ମତେ ବିରକ୍ତି କରନା, ରହ। କାଇଁ ବିରକ୍ତ? ଗୋଟେ ଭଲ କଥାଟେ କହିଲା ବେଳେ କି ଲୋକଟା ଏମିତି କ'ଣ ହଉଛି, ମୁଁ ବୁଝିପାରୁନି। ତୁ ବସ ହିରେଇକି। କୋଉ ମୁହଁ ନେଇକି ଯିବି କାହାକୁ? ସାଙ୍ଗସାଥି ମାନଙ୍କୁ କଣ କହିବି? ଧନିଆ ଝିଅଟା। ପରଦିନ ରାତିରେ ଫେରାର ହେଇଯାଇଛି ଗୋଟେ ଟୋକା ସାଙ୍ଗରେ। ହେଁ, ଭାବିଲେ କଥାଟାକୁ ଚାପିଦେବା। ହେଁ, ବାଜ ଥାଉ ଥାଉ କଥାଟାକୁ ଚାପିଦେବା। ସ୍ପ୍ରେଡ୍ ସ୍ପ୍ରେଡ୍ କିଏ କଲେ କି? ବାଜ ନା। ମୁଁ ଏ ବାଟରେ ଆସିଲା ବେଳକୁ, ଅବଶ୍ୟ କଥାଟା ମିଛ ହେଇଥିବ, ମୋର କାହିଁ ବିଶ୍ୱାସ ହେଉନି, ଚାରିଟା ପାଞ୍ଚଟା ଟୋକା କଥା ହେଉଥିଲେ କ'ଣ ସାକୁଲି କାହା ସାଙ୍ଗରେ ଗୋଟେ ପଳେଇଛି ନା। ମୋର କଦାପି ଏ କଥା ବିଶ୍ୱାସ ହେବନି। ସାକୁଲି ପଳେଇବ? ମୁଁ ତ ତମେ କହିଲେ ବିଶ୍ୱାସ ହେବନି। ମୋ ମୁଣ୍ଡ ଛୁଇଁ କହିଲ, ତମେ ମୋ ମୁଣ୍ଡ ଛୁଇଁ କୁହ। ସାକୁଲି ପଳେଇଛି, ମୁଣ୍ଡ ଛୁଇଁ ତ କହିବ ନା ନାଇଁ? କୁହ, ତମକୁ ମୋର କହୁନ। ମାନେ କ'ଣ ଗୋଟେ ଭଦ୍ର ଲୋକ ଘର ପିଲାଟି ତମେ, ହେଁ? ହଠାତ୍ କ'ଣ ଆସିକି ତମେ ହାତ ଉଠଉଛ ଜୋଇଁ ପୁଅ, ଏଇଟା କ'ଣ ସୁନ୍ଦର ଲାଗୁଛି ଆଖିକି? ମାନେ କଥା ତାହେଲେ ସ୍ପ୍ରେଡ୍ ହବ କଥା। ନା, କଥା ସ୍ପ୍ରେଡ୍ ହେଲେ ଜଣା ପଡ଼ିଯାଉଛି। ଅଟୋ ବାଲା। ମାରେ ମାରେ ମାରେ। ଶଳା ବାଜୁ ନାଲି ପିଆଜି ଯାଉନୁ ବେ ଶଳା। ଭାଗୀରଥୀ ଝୁଆ ଭଲ ଭାଗିସ୍ ଭାଗିସ୍, ଭାଗୀରଥୀ ଝୁଆ ଭଲ ଭାଗିସ୍ ଭାଗିସ୍, ଭାଗୀରଥୀ ଝୁଆ ଭଲ ଭାଗିସ୍ ଭାଗିସ୍। ହାତଟା ଲଗେଇ ଦେଇ କିଛି ଠିକ କଲନି, କିଛି ଠିକ କଲନି, କଥାଟା ଭୁଲ ହେଲା। ଚପଲ ନେ, ଚପଲ ନେ, ଚପଲ ନେ। କଥାଟା କଣ ହଉଛି ଦେଖ, କଥାଟା କଣ ହଉଛି। ସ୍ପ୍ରେଡ ଯଦି କଥା ନ କରିଛି ମୁଁ, କଥା ଯଦି ସ୍ପ୍ରେଡ ହେଇନି ତାହେଲେ ମୋ ନାଁ ନାହିଁ ବାବାଜୀ, ନାଁ ନାହିଁ ମୋର। କଥା ସ୍ପ୍ରେଡ ହବ। ବାଜି ନାଲି ପିଆଜି ଯାଉନୁ ବେ। ଆସ ବଜାର ଆଡେ ଆସ। ଯାଉନୁ ବେ ଶଳା। ଭାଗୀରଥୀ ଝୁଆ ଭଲ ଭାଗିସ୍ ଭାଗିସ୍, ଭାଗୀରଥୀ ଝୁଆ ଭଲ ଭାଗିସ୍ ଭାଗିସ୍। ସାକୁଲି, ସାକୁଲି, କୁଆଡ଼େ ଗଲ ସାକୁଲି? ସାକୁଲି। ଦାଦା ପୁଣି କହିବେ ତମ କଥାକୁ ଯିବା। ମୁଁ ଦେଖେ ଯାଇଛି, ମୁଁ ପୁଣି ଦେଖି। ସାକୁଲି। ସାକୁଲି, ସାକୁଲି। Saku. Hello. Hello ବୋଉ। ହ୍ୟାଲୋ ସାକୁ, ତୁ କୋଉଠି? ବୋଉ ଶୁଣ, ମୁଁ ଯାହାକୁ ଭଲ ପାଉଥିଲି ମୁଁ ତା ସହିତ ପଳେଇ ଆସିଛି। ହ୍ୟାଲୋ, ତୋ ଗେରସ୍ତଟା ଏଠି ଖାଲି ଛାଟି ପିଟି ହଉଛି, କଣ କରିବି? ମୋ ମୁଣ୍ଡ କାମ କରୁନାହିଁ। ତୁ ଯୋଉ ସେଇ ପୋଡ଼ାର ମୁହଁ ଦେଖି ଗୋଟେ ପୁଅ ସହିତ ମୋ ବାହାଘର କରିନଥିଲୁ, ଆଉ ତୁ ସେ ବର କଥା ମତେ ଜମା କହନା। ହଉ ଶୁଣ, ମୁଁ କୋଉଠି ଅଛି କହୁଛି। ତୁ କୋଉଠି? ଶଳା ବାଇଆ ତାରି ଘରେ ରହିଲା, ତାରି ଘରେ ଖାଇଲା, ତାରି ଘରେ ପିଇଲା, ତାରି ଘରେ ଶୋଇଲା, ତାରି ଝିଅକୁ ନେଇକି ଜିଙ୍ଗା ଲା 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 ଲା। କିଆ ବୁଦା ଖସ ଖସ, ଯିଏ ଯାହା କଲା ମୋର ଦୋଷ। ପୁରା କଥାଟା ଶୁଣ, ତାପରେ କହିବ ବାଇଆ କଣ କରିଛି କି କଣ ନାହିଁ। ହରମ ଜଦା ନମ ହରମ। ଶଳା ବାଇଆ। ବାପା, ନାଇଁ ବାପା, ଛାଡ଼ି ଦିଅ ବାପା, ପ୍ଲିଜ ଛାଡ଼ି ଦିଅ ବାପା। ବାପା, ନାଇଁ ନାଇଁ ନାଇଁ, ଛାଡ଼ି ଦିଅ, ଛାଡ଼ି ଦିଅ ବାପା, ଛାଡ଼ି ଦିଅ ବାପା, ଛାଡ଼ି ଦିଅ ବାପା। ତାଙ୍କର କିଛି ବି ଭୁଲ ନାହିଁ ବାପା, ତାଙ୍କର କିଛି ବି ଭୁଲ ନାହିଁ। ଶୁଣ, ଛାଡ଼ି ଦିଅ। ତାଙ୍କର କିଛି ବି ଭୁଲ ନାହିଁ ବାପା, କାହିଁକି ନା ମୁଁ ପାୟାକୁ ନୁହଁ, ଲୋଚନକୁ ଭଲ ପାଏ। ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ମୁଁ କଣ କରିବି, ମୁଁ କିଛି ଜାଣିପାରୁନି। ଆରେ ଶୁଣ ବାୟା, ତୋତେ ଯିଏ ବି ପଚାରିବ ତୁ ସମସ୍ତଙ୍କୁ କହିବୁ ତୁ ମତେ ଭଲ ପାଉଛୁ ବୋଲି। ମୁଁ କେମିତି କହିବି ତୁ ମତେ ଭଲ ପାଉଛୁ ବୋଲି? ତୁ ତ ମୋ ଭଉଣୀ ହବୁ, ମୁଁ ତ ତୋର ଭାଇ ହେବି। ମୁଁ କେମିତି ତତେ ଭଲ ପାଇବି? ତୁ ବି ମତେ କେମିତି ଭଲ? ଆରେ ପାଗଳ, ଶୁଣ। ଆରେ ତୁ ମୋର କୋଉ ନିଜ ଭାଇ ନୁହଁ କି ମୁଁ ବି ତୋର କୋଉ ନିଜ ଭଉଣୀ ନୁହଁ। ମୋ ବାପା ତୋତେ ପାଇକି ନେଇକି ଆସିଥିଲେ, ତ ମୋ ପାଇଁ ତୁ ଏତିକି କରିପାରିବୁନି ବାୟା? ମୁଁ କରିବି। ସତ କହୁଛୁ ବାୟା? ହଁ, ମୁଁ ତୁ ଯାହା କହିବୁ ମୁଁ ସେ କଥାରେ ରାଜି। ମୁଁ ସମସ୍ତଙ୍କୁ କହିବି ସାକୁଲି ମତେ ଭଲ ପାଉଛି, ମୁଁ ବି ସାକୁଲିକି ଭଲ ପାଉଛି। ମୁଁ କଣ ଜାଣିପାରୁଛି ମୁଁ କଣ କରିବି? ଯିଏ ଯାହା କହିଲା ମୁଁ ସେଥିରେ ରାଜି ହେଇଗଲି। ମୁଁ ତ ବାଇଆଟା, ସାକୁଲି କହିଲା ବୋଲି ମୁଁ ହଁ କହିଦେଲି। ତମମାନେ ମତେ ଖାଲି ମାରିଲ। ବାୟାକୁ ଛାଡ଼ି ଦିଅ ବାପା, ମୁଁ ତମକୁ ହାତ ଯୋଡୁଛି। ଲୋଚନ, ଲୋଚନ ବାପା, ମୋ ମୁଣ୍ଡ ଖରାପ ହେଇଯାଉଛି ବାପା, ମୋ ମୁଣ୍ଡ ଖରାପ ହେଇଯାଉଛି ବାପା। ମତେ ବାରପୁର କୁକୁଡ଼ା ଦିଅ, ମୁଁ ଖାଇକି ମରିଯିବି। ମତେ ଦିଅ, ମୁଁ ଖାଇକି ଛାତ ଖାଇ ଛାତ ଖାଇ ମୁଁ ମରିବି ଡେଇକି। ବାପା, ମୋ ମୁଣ୍ଡ ଖରାପ ହେଇଯାଉଛି ବାପା। ଆଚ୍ଛା, ସେ ଝିଅ ଏବେ କୋଉଠି? ସେ ଝିଅ ଏବେ ଗୁଆ କାଟୁଛି। ହେଇଟି କାଟି ସାରିଲି, ଆଉ କଣ କାଟିବି? ଆଉ କଣ କାଟିବ? ଘରକୁ ଯାଇକି ମସଲା ବାଟିବ କଣ? ହଉ ତେବେ ଯାଉଛି। ଏଇ ଶୁଣ। ଲୋଚନ। ଏ ଫଗୁଣ ଲାଗେ ଫିକା, ଏ ଶ୍ରାବଣ ଲାଗେ ଫିକା, ତୁ ଗଲେ ରୁଷି, ତୁ କୋଉଠି ଲୁଚିଲୁ ଲୋ ମୋ ଟୁକୁମୁସି। ଖୋଜି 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 ତତେ ମୁଁ ପାଉନି ଆଜି, ଯାହା କହିବୁ ତୋ କଥାରେ ମୁଁ ହେବି ରେ ରାଜି। ଖୋଜି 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 ତତେ ମୁଁ ପାଉନି ଆଜି, ଯାହା କହିବୁ ତୋ।